ଆଜି ପ୍ରସ୍ତୁତ କରୁଛି ମାଣ୍ଡିଆରେ ନଡ଼ିଆର କେକ୍। ସେଥିପାଇଁ ମୁଁ ନେଇଛି ଗୋଟେ ବାଉଲ୍ ନଡ଼ିଆ ନେଇଛି, ନଡ଼ିଆ କୋରା ଏଠି ମୁଁ ନେଇଛି। ଏଇ ନଡ଼ିଆ କୋରାରେ ସେଇ ସମାନ ବାଉଲ୍ରେ ଯେତିକି ନଡ଼ିଆ ସେତିକି ମୁଁ ନେଇଛି ମାଣ୍ଡିଆର ଚୁନା। ମାଣ୍ଡିଆ ଦେହ ପାଇଁ ବହୁତ ଭଲ, ଏଥିରେ ଭିଟାମିନ୍ ବି12 ପ୍ରଚୁର ପରିମାଣରେ ଅଛି। ଆଉ ତାପରେ ମୁଁ ନେଇଛି ଅଧା ବାଉଲ୍ ନେଲି ଚିନି। ଚିନିଟି ସେମିତି ଆପଣ ନେବେ, ନହେଲେ ପାଉଡ଼ର କରିକି ନେବେ। ତାପରେ ମୁଁ ନେଇଛି ଅଳ୍ପ ଲୁଣ ନେଇଛି। ମିଠା ସହିତ ଲୁଣ ଟିକେ ପକାଇଲେ ଟେଷ୍ଟଟା ଡବଲ୍ ହେଇଯାଏ। ଆଉ ଗୋଟେ ଚାମଚ ନେଇଛି ବେକିଂ ସୋଡ଼ା, ଆଉ 4ରୁ 6 ଚାମଚ ନେଇଛି ରିଫାଇନ୍ ତେଲ। ଏମିତି ସବୁତକ ନେଲା ପରେ ତାପରେ ଏହାକୁ ମୁଁ ପାଣି ଦ୍ୱାରା ଅଳ୍ପ ଟିକେ ପାଣି ନେବି। ଏଠି ମୁଁ ଗୋଟେ କପ୍ରୁ 2 କପ୍ ପାଣିର ବ୍ୟବହାର କରିଛି। ପାଣି ନେଇକି ତାପରେ ଭଲକି ଗୋଳେଇବି। ଏମିତି ଭାବରେ ଗୋଳା ହେବ ଯେମିତିକି ସବୁତକ ଯାହା ବି ଆମେ ଏଠି ବ୍ୟବହାର କରିଛେ ତା'ର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମାଣ୍ଡିଆ କେକ୍ ତିଆରି କରିବା ପାଇଁକି, ଯେଉଁଟାକି ମୁଁ ନଡ଼ିଆରେ ପ୍ରସ୍ତୁତ କରୁଛି ନଡ଼ିଆ କେକ୍, ତ ଏଇ ସବୁ ଯାହା ବି ମୁଁ ଏଠି ଦେଇଛି ଭଲକି ଯେମିତି ସବୁତକ ମିଶିଯିବ। ଆଉ ବେକିଂ ସୋଢ଼ା ବି ଯେମିତି ଭଲ ଭାବରେ ସବୁଆଡ଼କୁ ମିଶିଯିବ, ସେଥିପାଇଁକି ଏମିତି ଭାବରେ ଆପଣ ଗୋଳେଇବେ। ଗୋଳେଇବାକୁ ଟିକେ ସମୟ ଦେବେ, ଆଉ ଯଦି ଦରକାର ପଡ଼ିବ ଅଳ୍ପ ଟିକେ ପାଣି ଦେଇକି ମଝିରେ ମଝିରେ ଗୋଳେଇବେ। ଏହାର କନସିଷ୍ଟେନ୍ସିଟା ଆପଣ ଭଲକି ଦେଖିବେ। ବର୍ତ୍ତମାନ ମାଣ୍ଡିଆ ଏକ ଉପକାରୀ ଖାଦ୍ୟରେ ସବୁଆଡ଼େ ପ୍ରଚାରିତ ହେଉଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ଜିନିଷ ତିଆରି କରାଯାଉଛି। ଏହା ବ୍ଲଡ଼ ପ୍ରେସର, ହାର୍ଟ ପାଇଁ, ଡାଇବେଟିସ୍ ପାଇଁ, ଇଭେନ୍ କ୍ୟାନ୍ସର ପାଇଁକି ବହୁତ ଉପକାରୀ ଖାଦ୍ୟ ହେଇଗଲାଣି। ତ ସେଥିପାଇଁକି ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଆମେ ତିଆରି କରିପାରିବା ଘରେ। Prevention is better than cure. ତ ଯଦି ଆମକୁ ହେଲ୍ଦି ରହିବାର ଅଛି, ତାହେଲେ ଆମେ ଏମିତି କିଛି ଖାଦ୍ୟ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ତାପରେ ମୁଁ ନେଇଛି ଗୋଟେ କପ୍ ନେଲି ଏଠି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ବ୍ୟବହାର କରିଛି ଆଲମଣ୍ଡ, କ୍ୟାଜୁ ନଟ୍ସ, କିସମିସ୍ ଆଉ ୟୁଜ୍ କରିଛି ଅଖରୋଟ, ଯାହାକୁ କି ଆମ ବ୍ରେନ୍କୁ ଏହା ହେଲ୍ଦି କରିଥାଏ ଆଉ ବ୍ରେନ୍ ସାର୍ପ ରହିଥାଏ। ତ ହେଲ୍ଦି ରହିବାକୁ ହେଲେ ସବୁ ଜିନିଷର ବ୍ୟବହାର କରି ଆମେ ପ୍ରସ୍ତୁତ କରିବା ନଡ଼ିଆ କୋରା ମାଣ୍ଡିଆ କେକ୍। ତ ଏବେ ଦେଖନ୍ତୁ, ମୁଁ ନଡ଼ିଆର ଯେଉଁ କେକ୍ଟି ପ୍ରସ୍ତୁତ କରିଛି ତା ପାଇଁକି ମୁଁ ନେଉଛି କେକ୍ ଟିନ୍। କେକ୍ ଟିନ୍ରେ ମୁଁ ନେଉଛି ଗାଈର ଘିଅ। ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ୟୁଜ୍ କରିବି, ଯାହାକି ବାସ୍ନା ବି ଭଲ କରିବ। ଆଉ ଏଥିରେ କିଛି ଆର୍ଟିଫିସିଆଲ୍ ମୁଁ କିଛି ଫ୍ଲେଭର୍ ଦେଇନି। ସବୁଆଡ଼େ ଏହାକୁ ସ୍ପ୍ରେଡ଼୍ କରୁଛି। କେକ୍ ପ୍ରସ୍ତୁତ ହେଲା ପରେ ଏହା ବି ଭଲ ଭାବରେ ଉଠିଯିବ। ଯେତେବେଳେ ଥଣ୍ଡା ହେବ କେକ୍ଟା, ଯେତେବେଳେ କାଢ଼ିବା ସେତେବେଳେ କେକ୍ଟି ଭଲକି ଉଠିଯିବ। ଏମିତି ଚାରିପଟେ ମୁଁ ଘିଅଟିକୁ ଭଲକି ଦେଇଦେଉଛି। ତ ଏମିତି ଭାବରେ କେକ୍ ଟିନ୍ଟି ମୋର ପ୍ରସ୍ତୁତ ହେଲା। ମଝିରେ ଦେବି ଗୋଟେ ଗ୍ଲାସ୍ ଦେବି, ଯେଉଁଟାକି ଆମର ଆସିଥାଏ କେକ୍ ବନେଇଲା ବେଳେ, ମଝିରେ ସେଟାକୁ ଦିଆହେଇଥାଏ। ତ ମଝିରେ ଏହାକୁ ଦେଇଦେବି ଆଉ ଚାରିପଟେ ଦେଇଦେଉଛି ମାଣ୍ଡିଆର ବ୍ୟାଟର୍। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ମୋର ଏହି ରେସିପିକୁ ଦେଖୁଛନ୍ତି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର ଗୋଟେ ରିକ୍ୱେଷ୍ଟ ବି, ପିଲାମାନଙ୍କୁ ସବୁବେଳେ ହେଲ୍ଦି ଖାଇବା ପ୍ରସ୍ତୁତ କରିକି ଖାଇବାକୁ ଦେଲେ ପିଲାମାନଙ୍କର ଅଭ୍ୟାସ ହେଇଥାଏ, ଆଉ ପିଲାମାନେ ଅନ୍ୟ କୌଣସି ପ୍ରକାର ଜିନିଷ ଖାଇବାକୁ ଜିଦ୍ଦି କରିନଥାନ୍ତି। ତ ଆପଣ ଥରେ ଟ୍ରାଏ କରନ୍ତୁ ଏହି ନଡ଼ିଆ ଦିଆ ମାଣ୍ଡିଆ କେକ୍। ଏମିତି ମୁଁ ଆଗରୁ ମୁଁ ତିଆରି କରିଛି, ମୋ ଚ୍ୟାନେଲରେ ଆପଣଙ୍କୁ ଦେଖେଇଛି। ମାଣ୍ଡିଆର ଆଳୁ ପରଟା ତିଆରି କରିକି ଦେଖେଇଛି, ଆଉ ସେଇଟା ଦେଖନ୍ତୁ। ନର୍ମାଲ୍ ମାଣ୍ଡିଆ କେକ୍ ବି ମୁଁ କରିଛି, ମାଣ୍ଡିଆର କ୍ଷୀରି କରିଛି। ଏଇସବୁ ଜିନିଷ ପ୍ରସ୍ତୁତ କରନ୍ତୁ ଘରେ, ଯିଏ ବି ଏଲ୍ଡରଲି ଥିବେ ତାଙ୍କ ପାଇଁକି ବି ହିତକାରୀ। ତ ମୋର ଯଦି ଏହି ପ୍ରସ୍ତୁତ ପ୍ରଣାଳୀ ଆପଣଙ୍କୁ ଭଲ ଲାଗୁଛି, ଆପଣ ଭାବୁଛନ୍ତି ଯେ ହଁ ଏଇଟା ଆପଣଙ୍କ ପାଇଁ ଦରକାରୀ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଉପରୁ ମୁଁ ଦେଉଛି ଏକ୍ସଟ୍ରା ନଡ଼ିଆ କୋରା ଦେଉଛି। ନଡ଼ିଆ କୋରା ଉପରୁ ଯେତେବେଳେ ଦେବେ ସେତେବେଳେ ଏମିତି ଦେବେ। ଏଇଟା ଯେତେବେଳେ ଏଇ କେକ୍ଟି ପ୍ରସ୍ତୁତ କରିବାକୁ ପ୍ରାୟ 20ରୁ 25 ମିନିଟ୍ ସମୟ ନେବ। ଏଇଟାକୁ ମୁଁ ଗ୍ୟାସ୍ରେ ପ୍ରସ୍ତୁତ କରିବି, ଗ୍ୟାସ୍ ଚୁଲିରେ। ଗ୍ୟାସ୍ ଚୁଲିରେ ଯେତେବେଳେ ମୁଁ ପ୍ରସ୍ତୁତ କରିବି, ପ୍ରଥମେ ହାଇ ହିଟ୍ରେ ରଖିବି, ତାପରେ ଏହାକୁ ସିମ୍ କରିଦେବି ଚୁଲିଟିକୁ। ତ ଏମିତି ଭାବରେ ଏବେ ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ କୋରା ଦିଆ ମାଣ୍ଡିଆର ବ୍ୟାଟର୍ ରେଡ଼ି, କେକ୍ ଟିନ୍ ରେଡ଼ି। ଏବେ ଆସନ୍ତୁ ଦେଖିବା ଗ୍ୟାସ୍ ଚୁଲିରେ କେମିତି ଏହାକୁ ପ୍ରସ୍ତୁତ କରିବା। ସେଥିପାଇଁ କି ମୁଁ ଗୋଟେ ନେଇଛି ମୋଟା କରେଇର ବ୍ୟବହାର କରିଛି। ଏଥିରେ ମୁଁ ଦେଉଛି ଲୁଣ। ଏହି ଲୁଣଟି ମୁଁ ଆଗରୁ ବି କେକ୍ ତିଆରି କରିବାରେ ୟୁଜ୍ କରିଛି, ତ ଏଠି ମୁଁ ରିୟୁଜ୍ ଅଫ୍ ସଲ୍ଟ କରୁଛି। ଅନ୍ୟ କିଛି ଭଲ ଲୁଣ ନେଇଛି, ତାକୁ ହିଁ ମୁଁ ରଖିଥିଲି ଡବାରେ, ତାକୁ ହିଁ ମୁଁ ଏଠି ୟୁଜ୍ କରୁଛି। ପୁଣି ଏହି ଲୁଣଟି ହାଇ ହିଟ୍ ହେଲା ପରେ ତାପରେ ମୁଁ ମୋର କେକ୍ ଟିନ୍ଟିକୁ ରଖିବି। କିନ୍ତୁ ତା ପୂର୍ବରୁ ଗୋଟେ ଯେକୌଣସି ଗୋଟେ ବି ଆପଣ ପ୍ଲେଟ୍ ରଖିଦେବେ। ପ୍ଲେଟ୍ ରଖିକି ତାପରେ ସେହି ଯେଉଁ ବ୍ୟାଟର୍ ପ୍ରସ୍ତୁତ କେକ୍ ଟିନ୍ଟିକୁ ରଖିବେ, ଯାହାଫଳରେ କି ଆମର ଯେଉଁ କେକ୍ରେ ଡାଇରେକ୍ଟ ହିଟ୍ ନ ବାଜିକି ଧିମି ଧିମି ଆଞ୍ଚରେ, ଯେଉଁଟାକି ଏକଦମ ସ୍ଲୋ ହିଟ୍ରେ ଏଇଟା ପ୍ରସ୍ତୁତ ହେବ। ଏଇଟା ଯେତେବେଳେ ପ୍ରସ୍ତୁତ ହେବ, ପ୍ରସ୍ତୁତ ହେବାକୁ 20 ମିନିଟ୍ ଲାଗିବ। ଏହା ବହୁତ ଟେଷ୍ଟି, ହେଲ୍ଦି। ହେଲ୍ଦି ମାନେ କ'ଣ ଜାଣିଛନ୍ତି ତ? Eye, ear, stomach, pancreas, even all the body parts ସବୁ ଯେମିତି ସୁସ୍ଥ ରହିବ, ସେମିତି ପ୍ରକାର ଖାଦ୍ୟ ଆମେ ଘରେ ପ୍ରସ୍ତୁତ କରିବା, ଯାହାକି ଆମ ଘରେ ସମସ୍ତଙ୍କୁ ଭଲ ଲାଗିବ ଆଉ ହେଲ୍ଦି ଆମେ ସମସ୍ତେ ରହିବା। ଆପଣଙ୍କୁ ମୋର ଏହି ପ୍ରସ୍ତୁତ ପ୍ରଣାଳୀ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।